ପୁଣି ଜବତ ହେଲା ଧଳା ଜହର। ଆଜି ସକାଳେ ଭୂତମୁଣ୍ଡାଇ ଅଞ୍ଚଳରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ପାରାଦୀପ ଅବକାରୀ ବିଭାଗ ଓଆଇଇସି ପ୍ରଭାକର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଭୂତମୁଣ୍ଡାଇ ନିକଟରୁ ଆସାମୀ ପ୍ରମୋଦ ସେଠୀଙ୍କୁ ଗିରଫ କରିଥିଲେ। ପ୍ରମୋଦଙ୍କ ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହିତ ନଗଦ 5,000 ଟଙ୍କା ଜବତ ହୋଇଛି। ଅବକାରୀ ବିଭାଗ ଆସାମୀ ପ୍ରମୋଦ ସେଠୀଙ୍କୁ ଆଜି କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ତେବେ ଗତ କିଛି ଦିନ ଭିତରେ ପାରାଦୀପ ଓ ଜଗତସିଂହପୁର ଜିଲ୍ଲାରୁ ବିପୁଳ ମାତ୍ରାରେ ବ୍ରାଉନ୍ ସୁଗାର ସମେତ ଗଞ୍ଜେଇ ଜବତ ହେବାର ଲାଗିଥିବା ବେଳେ ଏତେ ପରିମାଣରେ ନିଶା ସାମଗ୍ରୀ କୋଉଠୁ ଆସୁଛି ସାଧାରଣରେ ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସକାଳେ ଭୂତମୁଣ୍ଡି ଏରିଆରେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରଙ୍କ ତତ୍ତ୍ୱାବଧାନରେ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଯଥେଷ୍ଟମେ ଭୂତମୁଣ୍ଡି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଆସାମୀ ପ୍ରମୋଦ ମଲ୍ଲିକ ଭୂତମୁଣ୍ଡି ତାଙ୍କ ଗାଁ ରାସ୍ତାରେ ବ୍ରାଉନ୍ ସୁଗାର ବେପାର କରିଅଛି। ଉକ୍ତ ଖବରକୁ ସତ୍ୟାସତ୍ୟ ଅନୁଭବ କରି ଉକ୍ତ ସ୍ଥାନରେ ପହଞ୍ଚିଲା ବେଳକୁ ଆସାମୀର ପାଖରୁ 10 ଗ୍ରାମ ବ୍ରାଉନ୍ ସୁଗାର ଏବଂ 5,000 ଟଙ୍କା ଜବତ କରାଗଲା, ଯାହାକିର ମୂଲ୍ୟ 1,00,000 ଟଙ୍କାରୁ ଉର୍ଦ୍ଧ ହେବ ବ୍ରାଉନ୍ ସୁଗାରର ଦାମ ଏବଂ କୋର୍ଟର ଚାଲାଣ ଆସାମୀକୁ ଫରାଡ଼ କରିଛି। ବ୍ୟୁରୋ ରିପୋର୍ଟ, ଦିଶା କନ୍ନଡ଼।